Hello everyone, welcome to my first vlog. So ମୁଁ ଏବେ ପୁରୀରେ ଅଛି ଆଉ ପୁରୀରେ ଥିବା ଗୋଟେ ବଢ଼ିଆ ମନ୍ଦିରଟାକୁ ବର୍ତ୍ତମାନ ଆମେ ଯାଉଛୁ। ଆମେ ଯେତେବେଳେ ଲାଷ୍ଟ ଟାଇମ୍ ପୁରୀ ଆସିଥିଲୁ, ଆମକୁ ଜଣେ ସଜେଷ୍ଟ କରିଥିଲେ କି ଏ ମନ୍ଦିରଟାକୁ ଯାଅ, ଆଉ ଆମେ ଯାଇ ବି ଥିଲୁ ସେଇ ମନ୍ଦିରଟାକୁ ଆଉ ବଢ଼ିଆ ଲାଗିଲା ଯାଇକି। ତ ଏବେ ଯେତେବେଳେ ଆଉ ଥରେ ଆସିଛୁ, ତ ଆଉ ଥରେ ସେଇ ମନ୍ଦିରଟାକୁ ଯାଉଛୁ। ମୁଁ କେବେ ଯେଉଁ ବ୍ଲଗ୍ ବନେଇବି ବନେଇବି ବୋଲି ଭାବେ, ବଟ୍ ମୋର ଯେଉଁ କର୍କଶ ସ୍ୱର ପାଇଁ ମୁଁ ବ୍ଲଗ୍ ବନାଏନି। ଆଉ ଏବେ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ବଟ୍ ସେମିତି କିଛି ନାହିଁ, ଖୁସିରେ ଗୋଟେ ଦେଖିବା। ଆମେ ତ ପ୍ରାୟ ପହଞ୍ଚା ପହଞ୍ଚି ହେଲୁଣି, ଦେଖନ୍ତୁ ପହଞ୍ଚି ବି ଗଲୁଣି। ଆଉ ଏଠି ଦେଖନ୍ତୁ, ଏପଟେ ବି ଗାଡ଼ି ସବୁ ଲାଗିଛି, ସେପଟେ ବି ଲାଗିଛି, ବଟ୍ ଏଠି କେବେ ଆପଣ ଭିଡ଼ ପାଇବେନି। ପୁରା ଫାଙ୍କା ଫାଙ୍କାରେ ଯିବେ, ଫାଙ୍କା ଫାଙ୍କାରେ ଠାକୁରଙ୍କୁ ଦର୍ଶନ କରିକି ଆସିପାରିବେ। ମନ୍ଦିରଟା ବାହାରୁ ଜଣାପଡ଼ିବନି ଭିତରେ ତା'ର ଆକ୍ଚୁଆଲି କେତେ ଆଟ୍ରାକ୍ଟିଭ୍ ଅଛି। ଆପଣ ବାହାରେ ଦେଖିଲେ ଜାଣିପାରିବେନି, ବଟ୍ ଭିତରେ ପରିବେଶଟା ବହୁତ ସୁନ୍ଦର ଅଛି। ଥରେ ମତଲବ ଭିଡ଼ିଓରେ ଦେଖିଲେ ଆପଣଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, ବଟ୍ ଥରେ ଭିତରକୁ ଯିବେ, ଦେନ୍ ରିଅଲ୍ରେ ଆସିକି ଥରେ ଏଇଠି ଦର୍ଶନ କରିକି ଯିବେ ଯେତେବେଳେ ପୁରୀ ଆସିବେ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ଏଠି ଦେଖ, ଏଠି ଗୋଟେ କ୍ୟୁଟ୍ ବିଲେଇଟା ବସିଛି, ଦେଖନ୍ତୁ। ଓଏ କ୍ୟୁଟି ପାଇ। ଦେନ୍ ଏଇଟା ଦେଖନ୍ତୁ, ଏଠି ମେ ବି ଚାରିଟା ଖଣ୍ଡେ ଦୋକାନ ବି ଲାଗିଛି। ଦେଖନ୍ତୁ, ଏଠି ଛୋଟ ଛୋଟ ଦୋକାନ ସବୁ, ବେଶୀ ନାହିଁ, ଦୁଇ ଚାରିଟା ଖଣ୍ଡେ ଲାଗିଛି ଭୋଗ ଦୋକାନ। ଆଉ କିଛି ଜିନିଷ ବି ଅଛି ସେଗୁଡ଼ା ପୁରୀ ସି ବିଚ୍ରେ ବିକ୍ରି ହୁଏ। ଏଇଟା ଗୋଟେ ଆମର ଆଉ ଗୋଟେ ଦୋକାନ। ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଥିବେ। ଆସନ୍ତୁ କେବେ ଏଠି ଦେଖିକି ଯିବେ, ବଢ଼ିଆ ଲାଗିବ ମୁଁ କହୁଛି। ଆଉ ମନ୍ଦିରଟା ବହୁତ ବଡ଼ ସ୍ପେସ୍ ନେଇକି ତିଆରି ହେଇଛି। ଆଉ ଏଠି ଗୋଟେ ଶିବଙ୍କର ବଡ଼ ମୂର୍ତ୍ତି ବି ଅଛି। ଏଠି ନନ୍ଦୀ ମହାରାଜ ବି ଅଛନ୍ତି। ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲୁ, ନନ୍ଦୀ ମହାରାଜ ମତଲବ ସେତେବେଳେ ଶ୍ରାବଣ ମାସ ଶେଷ ସୋମବାର ଚାଲିଥାଏ, ଆଉ ଶିବଙ୍କ ମନ୍ଦିରଙ୍କ ପୁରା ସାମ୍ନାସାମ୍ନି ଯେମିତି ନନ୍ଦୀଙ୍କ ମୂର୍ତ୍ତି ଥାଏ, ସେମିତି ଇଏ ଯାଇକି ସେଇଠି ଠିଆ ହେଇଥିଲେ। ଲୋକମାନେ ତାଙ୍କ ଆଶୀର୍ବାଦ ବି ନେଉଥିଲେ ଆଉ ତାଙ୍କ ଉପରକୁ ମେ ବି କେହି ଗୋଟେ ଗରମ ତୋରାଣି ଛାଟି ଦେଇଥିଲେ, ସେ ଭାଇରାଲ୍ ହେଇଯାଇଥିଲେ। ଏବେ ଦେଖନ୍ତୁ, କଥା କଥାରେ ଆମେ ମନ୍ଦିର ଭିତରକୁ ବି ପଳେଇ ଆସିଲି। ତ ଏଇଟା ମନ୍ଦିରଟା ବହୁତ ବଡ଼ ଅଛି, ତ ମୁଁ ଗୋଟେ ବଡ଼ ପୁରା ଏଇଟା ବଡ଼ ଭିଡ଼ିଓଟା ଥିଲା, ତ ଲେଟ୍ ହେଇଥାନ୍ତା, ମୁଁ ଟିକେ ସ୍ପିଡ଼ କରିଦେଲି। ଦେଖନ୍ତୁ, ଏଠି ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥ ଚକକୁ ବି ମନ୍ଦିରରେ ପୂଜା କରାଯାଏ। ଏଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ବିଭିନ୍ନ ଜାତିର ପ୍ରଜାତିର ଚଢ଼େଇମାନଙ୍କୁ ଏମାନେ ରଖେଇଛନ୍ତି। ତ ଏଇ ମନ୍ଦିରର ପରିବେଶଟାକୁ ଏମାନେ ଆହୁରି ପୁରା ମନୋରମ କରିଦିଅନ୍ତି ତାଙ୍କ ସ୍ୱରରେ। ଦେଖନ୍ତୁ, ବହୁତ ସାରା ଅଛନ୍ତି, ବହୁତ କଲରଫୁଲ୍ ଅଛନ୍ତି, ବହୁତ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଜାତିର ସବୁ ଅଛନ୍ତି। ଏମାନେ ଦୁଇ ଜଣ ତ ଖାଉଛନ୍ତି। ଦେଖନ୍ତୁ, ଏଇଟା କ୍ୟୁଟିଟା। ବିଭିନ୍ନ କଲର୍ର ଅଛି ଦେଖନ୍ତୁ। ଏଇଟା ମନ୍ଦିରର ପରିବେଶଟାକୁ ଆହୁରି ବ୍ୟୁଟିଫୁଲ୍, ଆହୁରି ନ୍ୟାଚୁରାଲ୍ କରିଥାଏ। ଏଇ ମନ୍ଦିରଟା ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ ନା, କନଫ୍ୟୁଜ୍ ହେଇଯାଇଥିଲୁ କି ଏଠି ପୁରା ସକ୍ ହେଇଯାଇଥିଲୁ ଆମେ କି ଏଠି ଏତେ ସୁନ୍ଦର ଜାଗାରେ ଫୋନ୍ ଆଲାଉ କେମିତି ଅଛି। ଏମିତି ଛୋଟ ଛୋଟ ମନ୍ଦିରରେ ତ ଫୋନ୍ ଆଲାଉ କରନ୍ତିନି, ବଟ୍ ପରେ ଜାଣିବା ପାଇଁ ପାଇଲୁ କି ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ଟା। ଫାର୍ଷ୍ଟ ଟାଇମ୍ ଏତେ ଭଲସେ ଜାଣିନଥିଲୁ। ଦେନ୍ ଏଇଟା ମେ ବି ତାଙ୍କର ଭୋଜନ ଆଉ କୀର୍ତ୍ତନ ହୁଏ, ଏତେ ବଡ଼ ହଲ୍ଟା ଯେହେତୁ, ମୁଁ ତ ଭଲସେ ଜାଣିନି, ମେ ବି ହୋଇଥାଇପାରେ। ତ ଏଠି ତାଙ୍କର ଆଉ ଗୋଟେ ମଇନା ଅଛି। ଏଠି ଗୋଟେ ଯେଉଁ ଭଗବାନଙ୍କ ଶିବଙ୍କ ମନ୍ଦିର ପୁରା ସାମ୍ନାସାମ୍ନି ଏଇଟା ଗୋଟେ ଦୋକାନଟେ ଥିଲା। ଏଇଟା ମେନ୍ ମନ୍ଦିର। ଦେଖନ୍ତୁ, ଏଠି ପ୍ରାୟ 20-30 ଜଣ ନନା ବି ରୁହନ୍ତି ଆଉ ତାଙ୍କ ପାଇଁ ଏଠି ରୋଷେଇ ବି ହୁଏ। ଏଠି ଦେଖନ୍ତୁ, ଜଣେ ନନା ରାଧାକୃଷ୍ଣଙ୍କୁ ଝୁଲାଉଛନ୍ତି ଆଉ ବହୁତ ବ୍ୟୁଟିଫୁଲ୍ ଲାଗୁଛି ଦେଖନ୍ତୁ, ଅନବିଲିଭେବଲ୍। ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିକି ପୁରା ସକ୍ ଥିଲୁ, ବ୍ୟୁଟିଫୁଲ୍। ଏଇଠି ମାଛମାନଙ୍କୁ ରଖିଛନ୍ତି ସବୁ ଦେଖନ୍ତୁ। ଆଉ ଏଇଟା ମେ ବି ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର, ଏତେ ଭଲସେ ଜାଣିନି, ବଟ୍ ମେ ବି। ଏଇଟା ରଥ ଚକ। ଆଉ ଏଇଠି ଠେକୁଆ ଗୁଡ଼ା ଅଛନ୍ତି, ଆପଣ ଦେଖିପାରୁଥିବେ କି ନାଇଁ ଜାଣିନି, କୁହନ୍ତୁ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ, ଅସୁରଙ୍କ ମୁହଁରେ ସହସ୍ର ଶିବଲିଙ୍ଗ ଅଛି ସବୁଠି। ଆଉ ଗୋଟେ ମତଲବ ଯେତିକି ଶିବଲିଙ୍ଗ ଅଛି, ସମସ୍ତଙ୍କର ଗୋଟେ ଗୋଟେ ନାଁ ଅଛି। ଗଣିତ ହେଲାନି କେତେ ଜଣ ଅଛନ୍ତି ଏଇଠି ଶିବଙ୍କ ଲିଙ୍ଗ, ବଟ୍ ଏଠି ବହୁତ ସାରା ଅଛି। ଆଉ ଏଠି ମୁଁ ଗୋଟେ ଷ୍ଟାଇଲ୍ ମାରିକି ପୋଜ୍ ଦେଇଦେଲି। ଆମେ ଯେତେବେଳେ ଏଠୁ ବାହାରିଲୁ, ଆମକୁ ଜଣେ ନନା ଗଲେ, ଯେତେବେଳେ ଅସୁର ଗୁମ୍ଫାରୁ ବାହାରିଲୁ, ଏଠି ନନା ଜଣେ କହିଲେ, ଏଇଠି ଗୋମାତାଙ୍କୁ ଯାଇକି ନଡ଼ା ଟିକେ ଥୋଇଲେ ପୁଣ୍ୟ ମିଳେ। ମୁଁ ଟିକେ ପୁଣ୍ୟ କମେଇବାକୁ ଯାଇକି ନଡ଼ା ଟିକେ ଦେଇଦେଲି। ଦେନ୍ ସେଠୁ ବାହାରିଲୁ। ଏଇଟା ମନ୍ଦିରର ଆଉ ଗୋଟେ ପାର୍ଟ, ଯେଉଁଟା ଆମେ ଦେଖିନଥିଲୁ। ପରେ ଏଇଟାକୁ କ୍ଲିପ୍ରେ ଆଡ଼୍ କଲି। ବହୁତ ବଡ଼ ସ୍ପେସ୍ ହେଇକି ମନ୍ଦିରଟା ହେଇଛି। କିନ୍ତୁ ଏଠି ସବୁ ପ୍ରସାଦ ବି ବଣ୍ଟା ହୁଏ। ତ ଏଇଟା ପ୍ରସାଦ ବନେଇବାର ସବୁ ରୋଷେଇ ସାମଗ୍ରୀ, ଆଉ ସେଠି ରୁହନ୍ତି ବି ନନାମାନେ। ସୋ ଏଇଟା ତାଙ୍କର ମେ ବି ସାମଗ୍ରୀ ସବୁ ଏଇଠି ଅଛି। ଦେନ୍ ପୁରା ମନ୍ଦିରଟା ଆମେ ବୁଲିଦେଲୁ ଏଇ ଏତିକି ପୁରା ଭିତରେ। ମନ୍ଦିର ବୁଲି ସାରିକି ପୂଜା ଟିକେ କରିବା ପାଇଁ ଆମେ ଭୋଗ ବି ଏଇଟା କିଣୁଛୁ। ଭୋଗ କିଣା ଚାଲିଛି ବର୍ତ୍ତମାନ, ତ ଦେଖିପାରୁଥିବେ। ଦେନ୍ ଏଇ ଦୋକାନଟା ପୁରା ମନ୍ଦିର ସାମ୍ନାରେ ଅଛି। ଏଠି ବିଭିନ୍ନ ପ୍ରକାର ଠାକୁରଙ୍କ ଫଟୋ ଅଛି, ସବୁ ଜିନିଷ ଅଛି ପ୍ରାୟ ଏଇଠି। ଦେନ୍ ଆମର ଭୋଗ କିଣା ତ ସରିଗଲା। ତ ଏବେ ନନା ତ ଆସିନଥିଲେ। ନନା କହିଲେ ଟିକେ ୱେଟ୍ କରିବା ପାଇଁ, ସୋ ଆମେ ତାଙ୍କୁ ଟିକେ ୱେଟ୍ କରିଥିଲୁ।